ଆଉ ଏ ବର୍ଷ ଆମର ତ COVID-19 ଅନୁସାରେ ଆମେ କମ୍ ପିଲା କମ୍ ଷ୍ଟାଫ୍ଙ୍କୁ ନେଇକରି ଆମେ ପୂଜା କରିଛୁ। ଯାହା ହେଉ ଶାନ୍ତି ଶୃଙ୍ଖଳାରେ ବହୁତ ଭଲରେ ମା' ସରସ୍ୱତୀ ଦେବୀଙ୍କର ପୂଜା ହୋଇଗଲା। ଦୁଇ ବର୍ଷ ଗତ ବର୍ଷ ତ କିଛି ହେଇନଥିଲା, ଆମେ ଖାଲି ସାମୂହିକ ଭାବରେ ଟିକିଏ କରିଦେଇଥିଲୁ, କିନ୍ତୁ ଏଥିରେ 8-10 ଜଣ ପିଲା ଆମର ଅଛନ୍ତି। ଆଉ ଏ ବର୍ଷ ପୂଜା ଆମେ ସବୁ ଗାଇଡ଼ଲାଇନ୍ କରିକିରି ପୂଜା କରିଛୁ। ବହୁତ ସୌଭାଗ୍ୟର କଥା, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା' ବୀଣାପାଣିଙ୍କ ପୂଜା ପାଇଁ ଅନୁମତି ଦେଇଛନ୍ତି। ଆମ ବିଦ୍ୟାଳୟ ଅରବିନ୍ଦନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବି କୋଭିଡ୍ ନିୟମ ମୁତାବକ ସୀମିତ ସଂଖ୍ୟକ ଶିଶୁଙ୍କୁ ଧରି ସରସ୍ୱତୀ ପୂଜାର ଆୟୋଜନ କରାଯାଇଥିଲା। ଅଭିଭାବକମାନେ ଅନୁମତି ନେଇକି ବେଚ୍ ବେଚ୍ ୱାଇଜ୍ ଦଳ ଦଳ ହୋଇକି ଆସିକି ଆଶୀର୍ବାଦ ଭିକ୍ଷା କରିକି ଯାଇଛନ୍ତି। ଆମେ ବିଶେଷ କରି କୋଭିଡ୍ ନିୟମ ମୁତାବକ 10ମ ଶ୍ରେଣୀ ଏବଂ ଏଣ୍ଟ୍ରି କ୍ଲାସ୍ର ଶିଶୁ ପ୍ରାରମ୍ଭ ଶିଶୁ ବୋଧ ଶିଶୁଙ୍କୁ ଆଣିକି ଏଇଠି ପୂଜାର ମାହୋଲ ତିଆରି କରିଥିଲୁ। ତେଣୁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ମା' ସରସ୍ୱତୀ କୃପା କରନ୍ତୁ, ପ୍ରତ୍ୟେକ ବିଦ୍ୟାଳୟ ପୂର୍ଣ୍ଣ କ୍ଷମତା ସହିତ ଚାଲୁ ଏବଂ ଏହି ବିଶ୍ୱରୁ କରୋନା ଭୟ ଦୂର ହଉ। ମୋ ନାଁ ଅରବିନ୍ଦ ମହାପାତ୍ର, ମୁଁ ଏ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟେ। ନାଇଁ, ସରକାରଙ୍କର ନିର୍ଦ୍ଦେଶ ରହିଛି କମ୍ ପିଲାଙ୍କୁ ନେଇକି କରିବା ପାଇଁ। ଆମେ ଯେହେତୁ ଆମ ସ୍କୁଲରେ ବହୁତ ପିଲା ଆସିନି, ଆମେ ପିଲାଙ୍କୁ ପ୍ରାୟତଃ ମନା କରିଛୁ। ଗୋଟେ 5-7 ଜଣ ପିଲା କେବଳ ଆସିଛନ୍ତି, ଆଉ ଆମର କର୍ମଚାରୀମାନେ ଆସିଛନ୍ତି କେବଳ ଷ୍ଟାଫ୍ମାନେ। ଏବଂ ୟା ଭିତରେ ଆମର ନିଶ୍ଚିତ ଭାବରେ କୋଭିଡ଼ କଟକଣାକୁ ମାନିକରି କିଛି ସାମାଜିକ ଦୂରତାକୁ ରଖିକି ବିଧି ମୁତାବକ ଆମର ପୂଜା ପାଳନ କରାଯାଉଛି। ନିଶ୍ଚିତ ଭାବରେ ଗୋଟେ ବିଧି ମୁତାବକ ଗଲା ଥର କେବଳ ଗୋଟେ ଫଟୋଟାକୁ ରଖିକି କେବଳ ଧୂପ ଦୀପ ଦିଆଯାଇଥିଲା, କିନ୍ତୁ ଏଥର ଟିକେ ଆନୁଷଙ୍ଗିକ ଭାବରେ ଯାହା ପୂଜା ଆମର ବିଧି ରହିଛି ସେ ସବୁଟାକ କରାଯାଇଛି। ଏବଂ 2 ବର୍ଷ ପରେ ଯଦି ବି ଅନୁଷ୍ଠାନ ଗୋଟେ ପୂଜା ହେଉଛି, ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ସମସ୍ତଙ୍କ ମନ ଭିତରେ ଗୋଟେ ପବିତ୍ର ଚିନ୍ତା ନିଶ୍ଚିତ ଭାବରେ ରହିଛି।